ଆମେ ବାହାରୁଛୁ ବାହୁଡ଼ା ଦେଖିବା ପାଇଁ ଯିବୁ ବର୍ତ୍ତମାନ। ମୋ ସହିତ ଆମ ଝିଅ ଯିବ ରାନୀ ୟାନା, ଇଏ ବାହାରୁଛି ଯିବ। ଆମେ ଏଇଖିଣି ଗାଡ଼ିର ବର୍ତ୍ତମାନ ବସି ସାରିଛୁ ଯିବା ପାଇଁ। ପ୍ରସ୍ତୁତ ନା ରାନୀ? ବର୍ତ୍ତମାନ ଆମେ ବାହାରୁଛୁ ଯିବା ପାଇଁ। ଲୋକ ବି ଦେଖିକି ଆସିଲେଣି। ଏଠି ସବୁ ଲୋକ ଆସିକି ଗାଡ଼ି ରଖି ସାରିଛନ୍ତି। ବର୍ତ୍ତମାନ ଗାଡ଼ି ସବୁ ରଖି ସାରିଛନ୍ତି, ପୁରା ଜାମ୍ ଅଛି।
ফটো ଆଇସ୍କ୍ରିମ୍